ना भवानी शंकर भुई, जन्म करम संबलपुर, पेशा सांबादिकता। हेले भी निशाटा हेउचे संबलपुरी भाषा साहित्यर प्रचार प्रसार। कहबार के गले तांकर जीवन समर्पित है संबलपुरी आर केवल संबलपुरी लगी। संबलपुर जिला जुजुमरा ब्लॉक अंतर्गत कबरापाली रे 1982 मसीहा फेब्रुआरी 20 तारीख भवानी दादांकर जन्म। 15 बछर सांबादिकता रे से केभे भी सालिस करबा नाही सिखी, सेथि लागि तांकु समालोचनार शिकार हेबार के पड़ीछे। हेले हार नाही मानी केभे, जीवन थी लड़ाई करी से आज इठान के पहुँची छन आर सबकर लगे उदाहरण पाल्टी छन। तांकर उद्यम रे भारतीय समाज आर पश्चिमांचल एकता मंच सबुबेले समाज रा उन्नति आर संबलपुरी भाषा संस्कृतिर प्रचार करी आसुचे। आउ ए गगर संबलपुरी दिन तार गुटे बढ़ेटे उदाहरण है। आउ आज आमर लगे खुशीर कथा कि आम एंता जनकर साक्षात्कार नेउछु जे कि अलगा मानकर इंटरव्यू नेउथिले। तो आसुन जानमा तांकर मनर कथा, तांकर संगे कथा हेउछन देवाशीष बेहरा। जुहार, संबलपुर टीवी के स्वागत करुचे, मुई देवाशीष। आ तार संगे संगे आपमन को मुई स्वागत करुचे संबलपुर टीवी रे गोटे स्वतंत्र कार्यक्रम आजिर कुनुआ के। आजिर कुनुआ रे आमे एंता जणे व्यक्तित्व आमे पाइचु कुनुआ हिसाबे, मुई तांकर बाबद रे कहबाटा बेसी दरकार नेनो। से आमर अति परिचित, आमर अति प्रिय भवानी शंकर भोई दादा, जे कि संबलपुरी संस्कृति भाषा संस्कृति के नेकरी उलगुलार लड़े रे सबुले लड़ी चलीछन। आउ आमर बागी युव समाज युव गोष्ठी के सबुले तहक दि आसछन। तो आसुन सीधा सरक तांकर संगे कथा हमा, आउ जानमा तांकर बाबद रे अतका जेंडा लोग माने आज तक नाइ जानी तांकर मन भितरे काणा अछि, काणा तांकर सपन अछि, काणा तांकर व्यक्तिगत जीवन विषय भी आमे अतका आलोचना करमा। तो आसुन सीधा सलक कथा हमा भवानी शंकर भोई दादा संगे। दादा जोहर। मुई तो संबलपुरी टीवी के पहला आपनको स्वागत करमी। आउ पहला आरंभ करमा आमे जेन आपनकर जेन सांबादिकता जीवन, जेहेतु आपनकर 14-15 वर्ष सांबादिक जीवन केन्ता थिला, केन्ता आरंभ होला, जे केन्ता करी आपन सांबादिक लाइन के निसार पैसा करबार लागि आसले? देखुन जिला स्कूल रे पढ़ला बेले आमर गोटे सुरभि कार्यक्रम दौला, से सुरभि कार्यक्रम मते बहुत प्रभावित करे। आमर देशर कला संस्कृति साहित्य विषय लोकलोचन करबार लगी सबुले से गोटे बढ़िया प्लाटफर्म टे। तो मुई सिद्धार्थ कार्क आउ राणुका साहणी ताकर उपस्थापना के मते बहुत बढ़िया लगे। तो परवर्ती समय रे मुई भी चिंता करी जे मुई भी सेन्ता गोटे किछि करबी जेनटा कि आमर कला संस्कृति आमर समस्या आमर लोकंकर कथा कि लोकलोचन के आनीपारवा। तो सेथिर लागि छोट बेलु गोटे इच्छा थिला सांबादिकता करबार लागि। आउ जेतेबेले मोर बीएस होला नेहरू युवा केन्द्र रे 2 वर्ष मुई काम करथिलि वॉलंटियर हिसाब रे, से समय रे भी गणमाध्यम संगे डायरेक्ट कनेक्शन आसीथिला। आमे जेन विभिन्न कार्यक्रम करूँ सेटा विभिन्न गणमाध्यम के जनाबाके पड़े, तांको सामिल करवाके पड़े। परवर्ती समय रे जर्नालिज्म रे पीजी करबार उतारू 2005 रु सीधा सलोक भावे सांबादिक हिसाब रे सामिल हेली। आउ जनमित्र खबर कागज जेन रही से खबर कागज रु मोर सांबादिकता आरंभ है। 2007 रे मुई इलेक्ट्रोनिक्स मीडिया के आसली लोकल चैनल रे, जदिओ पीजी करथिली बड़ चैनल रे किछि निश्चित भाव काम मिली पारिथिता किंतु मोर पाखे किंचि व्यवस्था नहीं थी, किसी कनेक्शन नहीं थी, जानी नहीं पार्थी से बोलकर मैंने मुई लोकल चैनल रे काम आरंभ कली। आमर संबलपुर बोल गोटे कार्यक्रम कराला 2007 रु 2009 तक। आमर गाँव गहली कथा आम लोकंकर साधारण जीवन जीविकार कथा कि मुई से कार्यक्रम हिसाब से करूली। आउ परवर्ती समय 2009 रे तरंग टीवी रे गोटे जेन सुरभि कार्यक्रम, जेन सुरभि के देखिकी मुझे पढ़ी से सुरभि ना रे गोटे कार्यक्रम कराला तरंग रे, से गोटे सुजोग मिलला से 2 वर्ष तक मुझे विभिन्न प्रकार डॉक्यूमेंट्री कार्यक्रम कली। तारपर कनक रे सुजोग मिलला, कनक रे 5 वर्ष तक संबलपुर ब्यूरो रे
ସାମ୍ବାଦିକ ହିସାବରେ କଲି, ତାପରେ ଜିରେ ବି ସୁଯୋଗ ମିଳିଲା ଗୋଟେ ଜାତୀୟ ଚ୍ୟାନେଲରେ, ସେଥିରେ 4 ବର୍ଷ କାମ କରିବାର ସୁଯୋଗ ମିଳିଲା, ସେଥିରେ କଲି, ତାପରେ ନ୍ୟୁଜ୍ ୱାର୍ଲ୍ଡ ଆଉ ନନ୍ଦିଘୋଷ 2 ବର୍ଷ 2.5 ବର୍ଷ ତ ଚାଲିଛେ। ଏବେ ଗୋଟେ ଇଚ୍ଛା ଯେ ବହୁତ ବର୍ଷ ହେଇଗଲା ଆମେ କେନ୍ସି କମ୍ପାନୀର ଚାକିରି କରିଛୁ, କେନ୍ସି କମ୍ପାନୀ କେନ୍ସି ଅନ୍ୟ ଯେ ମିଡ଼ିଆର ଥ୍ରୁରୁ ଆମର କଥାକେ ଆମେ କହିବାକେ ଚେଷ୍ଟା କରୁଛୁ, ଯେଉଁଥିରେ ଅନେକ ସୁଯୋଗ ଅଛି ଆଉ ଅନେକ ପ୍ରତିବନ୍ଧକ ବି ଅଛି। ଆମର ଅଞ୍ଚଳର କଥାକି ଆମେ ଯେତେ ଜୋର କରି କହିପାରବାର କଥା ସେ ସ୍ୱତନ୍ତ୍ରତା ଆମେ ଦେଖବାକେ ନାଇଁ ମିଲ୍ବାର। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି ଏଛିନିକା ସବୁ ତ ନାଇଁ କହେ, ଅଧିକାଂଶ ଗଣମାଧ୍ୟମ କେନ୍ସି ନା କେନ୍ସି ରାଜନୈତିକ ଆଉ ବ୍ୟବସାୟିକ ସଂସ୍ଥା ଦ୍ୱାରା ପରିଚାଳିତ। ସେଥିର୍ଲାଗି ଆମର ଅଞ୍ଚଳର ଯେତେବେଳେ ଆମେ କଥା କହିବାକେ ଚାହୁଁଛୁ ଠିକ୍ ଭାବେ ସ୍ପଷ୍ଟ ଭାବେ ଆମେ କହି ନାଇଁ ପାର୍ବାର, ପ୍ରତିବନ୍ଧକ ରହୁଛେ। ସେଥିର୍ଲାଗି ଅନେକ ସମୟରେ ଦୁଃଖ ଲାଗ୍ସି 15 ବର୍ଷର ସାମ୍ବାଦିକତା ଭିତରେ ଏନ୍ତା ଗୋଟେ ସମୟ ଆସିଛି ଯେନ୍ ସମୟରେ ଗୋଟେ ସାମ୍ବାଦିକ ତାର ମନର କଥା କହିବାର ଲାଗି ସୁଯୋଗ ନାଇଁ ପାଇପାର୍ବାର। ତ ନିଶ୍ଚିତ ଭାବେ ଗୋଟେ ସାମ୍ବାଦିକତାର ଗୋଟେ ବଡ଼ ଚ୍ୟାଲେଞ୍ଜ ଆଇଛି ଆଜିର ସମୟରେ। ବାପା ଚାହୁଁଥିଲେ ଗୋଟେ ମୁଇଁ କିଛି ସରକାରୀ ଚାକିରି କର୍ସି, ଯଦି ସରକାରୀ ଚାକିରି ନାଇଁ କର୍ମି ତ କିଛି ଗୋଟେ ବିଜନେସ୍ ବି କର୍ମି। ତ ସେଥିର୍ଲାଗି ବାପା ସବୁ ପ୍ରକାର ସହଯୋଗ କର୍ବାର୍ ଲାଗି ବି ରାଜି ଥିଲେ, କିନ୍ତୁ ମୋର ଇଚ୍ଛା ଥିଲା ଯେ ମୁଇଁ କିଛି ଅଲଗା କର୍ମି ସମାଜ ଲାଗି। ନିଜର ଯେନ୍ ଇଚ୍ଛା ଅଛେ କିଛି କର୍ବାର୍, ତାକେ କର୍ବାର୍ ଲାଗି ମୋର ଚେଷ୍ଟା ଥିଲା। ତ ସାମ୍ବାଦିକତାକେ ମୁଇଁ ବାଛି ସାରିଥିଲି 2005ରୁ, କିନ୍ତୁ ବାପାଙ୍କର ଗୋଟେ ଯେନ୍ ଇଚ୍ଛା ଥିଲା ସେଇଟା ପୁରା ନାଇଁ ହେଉଥାଇ, ଆଉ ସାମ୍ବାଦିକତା ଯେନ୍ ସ୍ଥିତି ଦେଖୁଥିଲେ ତାକେ ନେଇକରି ବହୁତ ଦୁଃଖିତ ବି ଥିଲେ। ତ ସେଥିଲାଗି ବାପା ମୋତେ ଗୋଟେ କଥା କହିଲେ ଯେ ଏକ ତ ଘର ଛାଡ଼ କିମ୍ବା ସାମ୍ବାଦିକତା ଛାଡ଼। ସେ ସମୟରେ 2008ରେ ମୁଁ ଚିନ୍ତା କଲି ନାଇଁ, ମୁଁ ଯେନ୍ ଜିନିଷକୁ ଚିନ୍ତା କରିଛେ ତାକେ ଆଗକେ ବଢ଼ାଇବାର ଜରୁରୀ। ତ ମୁଇଁ ବାପାଙ୍କର ଅନୁମତି ନେଇକରି ହିଁ ସମ୍ବଲପୁରକେ ଆସିଲି। ତ 2008ରୁ 2010 ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା ମୋର ଲାଗି, ଆଉ ସେ ଷ୍ଟ୍ରଗଲ୍ରେ ବହୁତ କିଛି ଶିଖିବାର୍କେ ମିଳିଲା ସାମ୍ବାଦିକତାର। ମୋର ସ୍କୁଲ ସମୟଟା 1ରୁ 5 କ୍ଲାସ୍ ତ କବରାପଲ୍ଲୀରେ ପଢ଼ିଛେ, ତାପରେ ଜିଲ୍ଲା ସ୍କୁଲରେ ପଢ଼ିଛେ 1992ରୁ ଲଗାତାର, ତାପରେ ଗୋଟେ ପ୍ରକାର ସମ୍ବଲପୁରରେ ହିଁ ଅଛୁ। କିଛି ବର୍ଷ ମଝିତି ଗାଁରେ ରହିବାର ସୁଯୋଗ ମିଳିଥିଲା, କିନ୍ତୁ ଗାଁ ସାଙ୍ଗେ ମୁଇଁ ଆଜି ବି ଯୋଡ଼ିଥାଏ, ଗାଁର ସୁଖ ଦୁଃଖ ସାଙ୍ଗେ ଯୋଡ଼ିଥାଏ, ଗାଁର ଯେନ୍ କଳା ସଂସ୍କୃତି ରାମଲୀଳା ଏସବୁ ଛୋଟ ବେଳୁ ଆମେ ଯୋଡ଼ିଥିକିରି ଅଛେ। ତ 2008ରେ ଯେତେବେଳେ ବାପା ଘର ଛାଡ଼ବାର କିମ୍ବା ସାମ୍ବାଦିକ ଛାଡ଼ବାର ଭିତରେ ବିଷୟରେ କହିଲେ, ତାପରେ ମୋତେ ଗୋଟେ ବାଧ୍ୟବାଧ୍ୟକତା ଗୋଟେ ହେଲା ଯେ ମୁଇଁ ନିଶ୍ଚିତ ଭାବେ ଯଦି ସାମ୍ବାଦିକତାକେ ଆଗକେ ବଢ଼ାଇବାକେ ଚାହିଁମି ତ ଅଲଗା କିଛି ବ୍ୟବସ୍ଥା କରିବାକୁ ପଡ଼ବା। ତାପରେ ବାପାଙ୍କର ଅନୁମତି ନେଇକରି ମୁଇଁ 2008ରେ ସମ୍ବଲପୁରକେ ଆସିଲି, ତାପରେ ଏନୁ ଚାଲିଛେ ଲଗାତାର। 2008ରେ ଗୋଟେ ମୋର ଲାଗି ଚ୍ୟାଲେଞ୍ଜ ଥିଲା, ଗାଁରୁ ଯଦିଓ ସମ୍ବଲପୁରରେ ଜନ୍ମ କିନ୍ତୁ ଗାଁରୁ ଥରେ ନୂଆକରି ମୁଇଁ ସମ୍ବଲପୁରକେ ଫେର ଥରେ ଆସିଛେ। ତ ସେ ସମୟରେ ସତ୍ୟନାରାୟଣ ପ୍ରଧାନଙ୍କର ଉପରେ ବି କାମ ଆରମ୍ଭ ହେଇଯାଇଥାଏ, ତାଙ୍କର ପରିଚିତ ତାଙ୍କୁ ଆଉ ଟିକେ ପରିଚିତ କରବାର, ତାଙ୍କର ବିଷୟରେ କାମ କରବାର ସାଙ୍ଗେ ନିଜର ବି ପରିଚୟ ସୃଷ୍ଟି କରବାର ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଇଟା ଧୀରେ ଧୀରେ ଆଗକେ କାମ କରବାର ସାଙ୍ଗେ ସାଙ୍ଗେ ସେଥିରେ କିଛି ମାତ୍ରାରେ ଆମେ ସଫଳ ହେଇଛୁ ବୋଲି କହିପାରୁ। ସମ୍ବଲପୁରୀ ଭାଷା ସଂସ୍କୃତିର ଆନ୍ଦୋଳନକେ ଆଗକେ ନେବାର ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ, ତାପରେ ଭାରତୀୟ ସମାଜର ବି କେନ୍ଦା ଉତ୍ପତ୍ତି ହେଲା ସେ ବାବଦରେ ଟିକେ କହିବେ। ଦେଖୁନ୍, ଗଙ୍ଗାଧର ମେହେର କଲେଜରେ ପଢ଼ିଲା ବେଳେ 1999ରେ ପରମାଣୁ ପରୀକ୍ଷଣ ହେଇଥିଲା, ଆଉ ସେ ସମୟରେ ଭାରତ ଉପରେ ଗୋଟେ ବ୍ୟାନ୍ ଲଗା ହେଇଥିଲା, ବିଭିନ୍ନ ଦେଶ ବ୍ୟାନ୍ ଲଗେଇଥିଲେ। ତ ମୋତେ ସବୁବେଳେ ମୁଁ ଯେତେବେଳେ 7 କ୍ଲାସ୍ 8 କ୍ଲାସ୍ ପଢ଼ିଲା ଦିନରୁ ମୁଇଁ ଲାଇବ୍ରେରୀ ବହୁତ ଯାଏ, ଦେଶ ବିଦେଶର ଜିନିଷ ବିଷୟରେ ଜାଣିବାର ଲାଗି ମୁଇଁ ବିଭିନ୍ନ ବହି ପଢ଼େ। ତ ମୁଁ ଜାଣିଥିଲି ଯେ ଭାରତ ବାହାରେ ହଜାର ହଜାର ସଂଖ୍ୟାରେ ଭାରତୀୟମାନେ ଅଛନ୍, ଯେନ୍ମାନଙ୍କର ପ୍ରତିପତ୍ତି ରହିଛି ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସେମାନେ ଗୋଟେ ଗୋଟେ ଭାରତର ଏସେଟ୍ ହେବା କଥା। କିନ୍ତୁ ଭାରତ ଉପରେ ଯେତେବେଳେ ବ୍ୟାନ୍ ଲଗାଗଲା, ମୋତେ ଗୋଟେ କମ୍ ବୟସରେ ମୋତେ ଗୋଟେ ଦୁଃଖ ଲାଗ୍ଲା ଯେ ସେମାନେ କେହି ପ୍ରତିବାଦ ନାଇଁ କର୍ବାର୍, ଭାରତର ସମର୍ଥନରେ
ବିଦେଶରେ କେନ୍ସି ପ୍ରକାର ଆୱାଜ ନାଇଁ ଉଠବାର୍, ତ ସେ ତାର କାରଣ ଉପରେ ଜିଏମ୍ କଲେଜର ଯେନ୍ ଫିଲ୍ଡ ଅଛେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଯେନ୍ ପଡ଼ିଆ ଅଛେ ସେନ ବସିକିରି ଆମେ ଆଲୋଚନା ବହୁତ ସମୟରେ କରୁ। ସେ ସମୟରେ ଗୋଟେ ମୋର ମନେ ଧାରଣା ହେଲା ଯେ ଗୋଟେ ସଂଗଠନ ଦରକାର, ଯେନ୍ ସଂଗଠନ ସାରା ବିଶ୍ୱର ଭାରତୀୟମାନଙ୍କୁ ଏକତ୍ରିତ କରବା, ଭାରତର ଭାଷା ସଂସ୍କୃତି ପରମ୍ପରାକେ ଆଗକେ ବଢ଼ାବାର୍, ସାଙ୍ଗେ ସାଙ୍ଗେ ମାନବତାର ଲାଗି ଯେନ୍ ଭାରତର ସନ୍ଦେଶ ଅଛେ ତାକେ ବି ଆଗକେ ବଢ଼ାବା। ତ ଏନ୍ତା କିଛି ଅନୁଷ୍ଠାନର ଚେଷ୍ଟା ମୁଇଁ କଲି ଖୁଜବାର୍ ଲାଗି, କିନ୍ତୁ ସେନ୍ତା କିଛି ମୋର ଯେନ୍ ଆକାଂକ୍ଷା ଥିଲା ସେନ୍ତା କିଛି ସଂଗଠନ କି ଅନୁଷ୍ଠାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ମୁଇଁ ଦେଖ୍ବାକେ ନାଇଁ ପାଇଲି। ତ 2019 ପହଲା କରି ଭାରତୀୟ ସମାଜର ସ୍ଥାପନା କରାହେଲା, ଆଉ କଲେଜ ସରିଲା ଉତ୍ତରୁ ସଂଗଠନ କି ଯେତେ ବିଧିବଦ୍ଧ ଭାବେ ଆମେ ଆରମ୍ଭ କଲୁ 2001। ଆମର ପାଞ୍ଚ ଜଣ ସାଙ୍ଗ ଯେଉଁମାନେ ଜିଏମ୍ କଲେଜରେ ପଢ଼ୁଥିବା ସାଙ୍ଗ ରହିଥିଲେ, ଆମର କ୍ଲାସମେଟ୍ ରହିଥିଲେ, ସେମାନଙ୍କୁ ନେଇକରି ଭାରତୀୟ ସମାଜ ଗଠନ କରାଗଲା। ଆଉ ଆମେ ଚେଷ୍ଟା କରୁଛୁ ଦେଶ ବିଦେଶରେ ଯେଉଁମାନେ ଭାରତୀୟ ଅଛନ୍, ହଜାର ହଜାର ବର୍ଷ ପରମ୍ପରାକେ ଆଗକେ ବଢ଼ାବାର୍ ଲାଗି ଆମେ ସେମାନଙ୍କର ସହଯୋଗ ନେଉଛୁ। ଆଜି କମସେ କମ 1500 ଏତକା ବିଦେଶରେ ଲୋକ ଅଛନ୍ ଯେଉଁମାନେ ଭାରତୀୟ ସମାଜ ସାଙ୍ଗେ ଡାଇରେକ୍ଟ ଇନ୍ଡାଇରେକ୍ଟ ବି ଜଡ଼ିତନ୍, ଆଉ ଆମେ କିଛି କିଛି ଆମର ସଂସ୍କୃତି ଆମର ପରମ୍ପରାକେ ନେଇ କେନ୍ତା ଗଠନ ହେଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ଦେଖୁନ୍, ଭାରତୀୟ ସମାଜ 2001 ଗଠନ କରାଗଲା। 2016 2012 ସତ୍ୟନାରାୟଣ ପ୍ରଧାନଙ୍କର ଶତବାର୍ଷିକୀ ଯେତେବେଳେ ପାଳନ କରାହେଲା ସେତେବେଳେ ଆମେ ଗୋଟେ ନିଷ୍ପତ୍ତି ନେଲୁ ସମ୍ବଲପୁର ମ୍ୟୁନିସିପାଲ ହଲ୍ରେ ଯେ ତାଙ୍କର ଯେଉଁ ଜୟନ୍ତୀକେ ଆମେ ସମ୍ବଲପୁରୀ 2013 ସମ୍ବଲପୁରୀ ଦିନ ଆୟୋଜନ କରାହେଲା ଭାରତୀୟ ସମାଜ ତରଫରୁ। କିନ୍ତୁ ଭାରତୀୟ ସମାଜର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ସେଇଟା ଗୋଟେ ଅଲଗା ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ସାରା ଭାରତୀୟମାନଙ୍କୁ ନେଇକରି କାମ କରିବାର ଉଦ୍ଦେଶ୍ୟ ଥିଲା। ତ ସମ୍ବଲପୁରୀକେ ଗୋଟେ ଆନ୍ଦୋଳନର ରୂପ ଦେବାକେ ହେଲେ ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ଲେଖକ, ସମ୍ବଲପୁରୀ ବାନ୍ଧ କାରିଗର ଏ ସମସ୍ତଙ୍କୁ ଯୋଡ଼ବାର ଲାଗି ଚେଷ୍ଟା କରିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ସଂଗଠନର ଆବଶ୍ୟକତା ରହିଥିଲା। ସେଥିଲାଗି ସମ୍ବଲପୁରୀ ଦିନ 2016 ଦିନ ସନ୍ଧ୍ୟାରେ ଆମେ ଗୋଟେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗଠନ କଲୁ ଭାରତୀୟ ସମାଜର ଗୋଟେ ଶାଖା ସଂଗଠନ ହିସାବରେ। ଆଉ 2016 ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗଠନ ହେଲା ତାପରେ ଆପଣ ଦେଖିଥିବେ ସମ୍ବଲପୁରୀ ଦିନ ବହୁତ ବଡ଼ ଆକାରରେ ଆୟୋଜନ ଆରମ୍ଭ ହେଲା। କେବଳ ସମ୍ବଲପୁରରେ ନୁହେଁ, ସମ୍ବଲପୁର ବାହାରେ ରାଜ୍ୟର ବିଭିନ୍ନ ଜାଗାରେ, ବିଭିନ୍ନ ସହରରେ ଏବଂ ଦେଶ ବାହାରେ ବି ସମ୍ବଲପୁରୀ ଦିନ ଆୟୋଜନ ହୋଇ ବସୁଛି। ଆଉ ଗୋଟେ ଆଜି ସମ୍ବଲପୁରୀ ଆନ୍ଦୋଳନର ରୂପ ନେଇସାରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଉଦ୍ୟମ। ଯେନ୍ ଆରନ୍ତନାରାୟଣ ବହିଦାନଙ୍କର ବିଷୟରେ ମୁଁ 2007 ଭବାନୀ ଶଙ୍କର ପ୍ରଧାନ ଡାକିଥିଲେ ଗୋଟେ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଜାଣିବାକୁ ପାଇଥିଲି। ଆଉ ସେନୁ ମୋତେ ଅନୁଭୂତି ହେଲା ଯେ ଯଦି ସତ୍ୟନାରାୟଣ ପ୍ରଧାନଙ୍କର ବିଷୟରେ ଯାହା କିଛି ବକ୍ତାମାନେ କହୁଛନ୍ ଏଇଟା ସଦାଏ, ତ ସେ ନିଶ୍ଚିତ ଭାବରେ ଆମର ଭାଷା ସଂସ୍କୃତି ଲାଗି ଜଣେ ସୁରେନ୍ଦ୍ର ସାଇଙ୍କର ସମକକ୍ଷ ବ୍ୟକ୍ତିତ୍ୱ। କିନ୍ତୁ ସେ ପ୍ରକାର ଚର୍ଚ୍ଚା, ସେ ପ୍ରକାର ତାଙ୍କର ବିଷୟରେ ସମ୍ବଲପୁରରେ କିମ୍ବା କେନ୍ସି ଜାଗାରେ ଚର୍ଚ୍ଚା ନାଇଁ ହେଉଥି, ତ ତାକେ ଗୋଟେ ଚ୍ୟାଲେଞ୍ଜ ଆକାରରେ ଆମେ ନେଲୁ। ଆଉ 2012 ତାଙ୍କର ଯେନ୍ ଜୟନ୍ତୀ ଥିଲା ଶତବାର୍ଷିକୀ, ସେ ଶତବାର୍ଷିକୀ କାର୍ଯ୍ୟକ୍ରମ ଭାରତୀୟ ସମାଜ ତରଫରୁ ଆୟୋଜନ କରାହେଲା। ଆଉ ସେନୁ ଗୋଟେ ପ୍ରସ୍ତାବ ଦିଆହେଲା ଯେ ତାଙ୍କର ଜୟନ୍ତୀକେ ଆମେ ସମ୍ବଲପୁରୀ ଦିନ ହିସାବରେ 2013 ପାଳନ କରିବା, ନେକ୍ସଟ ବର୍ଷରୁ ପାଳନ କରିବା। କିନ୍ତୁ ବହୁତ ଲୋକ ଯେନ୍ମାନେ ଥିଲେ ସେନୁ ସେ ଜିନିଷକେ ଗ୍ରହଣ ନାଇଁ କରିପାରିଥି ଯେ ତମେ ଜଣେ କିଏ କହିଦେବା ଯେ ଆମେ କେନ୍ତିକରି ଗୋଟେ ଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରମୁ, ଆଉ କାଁକରି ଲୋକମାନେ ସେଥିରେ ସାମିଲ ହେବେ, ଏ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କର ଭିତରେ ଥିଲା। ପ୍ରଶ୍ନ ତ ନାଇଁ କହ, ଆମେ ଗୋଟେ ସନ୍ଦେହ ଥିଲା କେନ୍ତିକରି ହେବା ବୋଲି। କିନ୍ତୁ ଲଗାତାର ଚେଷ୍ଟା ପରେ ପରେ ଲୋକମାନେ ଜୁଡ଼ତେଲ ଗଲେ, 2016 ଏଇଟା ଗୋଟେ ଆନ୍ଦୋଳନର ରୂପ ନେଇଗଲା। ଆଉ ଆମେ ଆଜି ଦେଖୁଛୁ ଦେଶ ବିଦେଶରେ ସମ୍ବଲପୁରୀ ଦିନ ଆୟୋଜନ କରାହେଉଛି। ଆଜି ସେ ପ୍ରଶ୍ନ କିଏ ନାଇଁ ପଚାରବାର, ଅଗଷ୍ଟ 1 ବେଳେ ସମସ୍ତେ ଜାଣିଛନ୍ ସମ୍ବଲପୁରୀ ଦିନ, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଇମା, ସମ୍ବଲପୁରୀ କଥା ଚିନ୍ତା କର୍ମା, ନାଚ ଗୀତ ଦେଖମା। ତ ସମସ୍ତେ ସବୁ କ୍ଷେତ୍ରର ଲୋକ ସମ୍ବଲପୁରୀ ସାଙ୍ଗେ ଜଡ଼ିତ ସବୁ ଲୋକ ସମ୍ବଲପୁରୀ ଦିନ ମାନୁଛନ୍। ଆଉ ସମ୍ବଲପୁରୀ ଦିନ ଆଜି ଗୋଟେ ଆନ୍ଦୋଳନ ହେଇଯାଇଛେ। ଆଉ ତାର ଯେନ୍ ଯଦି ମୁଇଁ କ୍ରେଡ଼ିଟ୍ ଦେବାକେ ଚାହିଁମି ସବୁ ସମ୍ବଲପୁରିଆଙ୍କର, ଗୁରୁ ସତ୍ୟନାରାୟଣ ପ୍ରଧାନଙ୍କର, ଯିଏ ସମସ୍ତଙ୍କୁ ତହକ ଦେଇଥିଲେ ସମ୍ବଲପୁରୀକି ଗୋଟେ ଆନ୍ଦୋଳନ ହିସାବରେ କର୍ବାର୍ ଲାଗି। ସତ୍ୟନାରାୟଣ ବହିଦାର ସମ୍ବଲପୁରୀକି ଚିହ୍ନିଥିଲେ, ଯଦିଓ ସମ୍ବଲପୁରୀ ଭାଷା ସଂସ୍କୃତି ଆଗରୁ ଥିଲା, କିନ୍ତୁ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ଏ, ସମ୍ବଲପୁରୀ ଗୋଟେ ସଂସ୍କୃତି ଏ, ଏ କଥାକି ସେ ଯୋଡ଼ ଧରିକି କହିଥିଲେ। ତାଙ୍କର ସ୍କୁଲ ପଢ଼ିଲା ସମୟରେ 1931-30 ତାଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା, ସଂଗ୍ରାମ ଆରମ୍ଭ ହୋଇଥିଲା। ସେ
1919 ମସିହାରେ ସମ୍ବଲପୁରକେ ଆସିଥିଲେ ଆଉ ଏଇଟା ତାଙ୍କର ଶତବାର୍ଷିକୀ ସମ୍ବଲପୁରକେ ଆସବାର୍। ଦୁର୍ଭାଗ୍ୟର ବିଷୟ ଯେନ୍ ପ୍ରକାର ତାଙ୍କର ସ୍ମୃତିରେ କାର୍ଯ୍ୟକ୍ରମ ହେବା କଥା ନାଇଁ କରାଯାଇପାରି, କରୋନା କଟକଣା ସେଠି ଗୋଟେ ବହୁତ ବଡ଼ କଟକଣା ଆମର ଲାଗି ହେଲା, କିନ୍ତୁ ଏଛିନ ବି ସମୟ ଅଛି, ଆମେ କିଛି ନିଶ୍ଚିତ ଭାବରେ ତାକେ କର୍ମା। ତାଙ୍କର ସ୍ମୃତିରେ ଗୋଟେ ସ୍ମୃତି ଉଦ୍ୟାନ କରାହେଇଛି ଜିଲ୍ଚକ ପାଖେ। ପ୍ରଶାସନ 72 ଲକ୍ଷ ଟଙ୍କା ଖର୍ଚ୍ଚ କରା ପରେ ଯେନ୍ ପାର୍କଟା ନିର୍ମାଣ କରିଛି, ଦୁର୍ଭାଗ୍ୟର ବିଷୟ ଯେନ୍ ପ୍ରକାର ସେଥିରେ ହେବା କଥା ନାଇଁ ହେଇପାରି। 30 ଲକ୍ଷ ଟଙ୍କା ସମର୍ଥ ବର୍ମା ଆଜ୍ଞା, ଯିଏ ସମ୍ବଲପୁର ତତ୍କାଳୀନ ଜିଲ୍ଲାପାଳ ଥିଲେ, ସେ ତାଙ୍କର ସ୍ମୃତିରେ ଗୋଟେ ସ୍ମୃତି ଭବନ ଆଉ ଲାଇବ୍ରେରୀ କରିବାର ଲାଗି ଦେଇକରି ଯାଇଛନ୍। ଆଜିର ଜିଲ୍ଲା ପ୍ରଶାସନ ମହାନଗର ପ୍ରଶାସନ ଉଚିତ ଧ୍ୟାନ ନାଇଁ ଦେବାର ଯେମିତି ଲାଗି ସେ କାମ ଆରମ୍ଭ ନାଇଁପାରି। ମୁଇଁ କହିବି ଯେ ଯଦି ତାଙ୍କର ସ୍ମୃତି ସୁରକ୍ଷା ଆମେ କରିବାକୁ ଚାହିଁମା, ତାଙ୍କୁ ଉଚିତ ସମ୍ମାନ ଦେବାକୁ ଚାହିଁମା, ତାଙ୍କ ସ୍ମୃତି ଉଦ୍ୟାନକେ ଯେନ୍ ପରିକଳ୍ପନା ନେଇକି କରାହେଇଥିଲା ସେଟା ଆଉ ଟିକେ ଭଲ କରି କରବାର କଥା, ତାର୍ ସାଙ୍ଗେ ତାଙ୍କର ସ୍ମୃତି ଭବନକେ ନିର୍ମାଣ କାମ ବହୁତ ଜଲ୍ଦି ଆରମ୍ଭ କରିବା କଥା। ଆଉ ମୁଁ ଏଠି ଜିଲ୍ଲା ପ୍ରଶାସନ ମହାନଗର ପ୍ରଶାସନକେ ବି ଅନୁରୋଧ କରୁଛେ କି ତାଙ୍କର ଯେନ୍ ମାନେ ଶ୍ରାଦ୍ଧବାର୍ଷିକୀ ରହିଛି December 31 ଇ ଦିନେ ଏ ପାର୍କର ଉଦ୍ଘାଟନ କରବାର ସାଙ୍ଗେ ତାଙ୍କର ସ୍ମୃତି ଭବନର ନିର୍ମାଣ କାମ ବି ଆରମ୍ଭ କରୁ। ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆମକୁ ଆଜି ସାକ୍ଷାତକାର ଦେଲେ, ଆଜିର କୁନୁଆରେ କୁନୁଆ ହେଇକରି ଆସିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏକ୍ଚୁଲି ଆଉ ଶୁଣୁଥିଲେ ବି ଭବାନୀ ଶଙ୍କର ଭୋଇ ଦାଦାଙ୍କୁ, ଆଉ ସମ୍ବଲପୁରୀ ଟିଭି କେମିତି ଆପଣମାନେ ଦେଖୁଥାଉ। ଆଉ ଆପଣମାନଙ୍କ ପାଖେ ବି ଯଦି ଏନ୍ତା କିଛି ବ୍ୟକ୍ତିତ୍ୱ ଅଛନ୍ ଯାହାକି ଆମେ ସମ୍ବଲପୁରୀ ଟିଭି ମାଧ୍ୟମରେ ଆମେ ଲୋକଲୋଚନ ଜାଣିପାର୍ମା, ତ ଆପଣମାନେ ତଲେ ଆସୁଥିବା ଏ ନମ୍ବରରେ ଆମକୁ ଯୋଗାଯୋଗ କରୁନ୍, ଆମେ ଯଥାସମ୍ଭବ ତାଙ୍କର ପାଖେ ପହଞ୍ଚିକରି ଲୋକମାନଙ୍କ ନଜରକେ ଆଣମୁ। ଜୁହାର।